ନୀଳଗିରି ଏନ୍ଏସି ଅଧୀନସ୍ଥ ଘାଟଘର ସାହି ଅଞ୍ଚଳରେ ଚୋରାକାଠ ଗାଡ଼ି ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଚଢ଼ଉ କରି ଉକ୍ତ ଗାଡ଼ିକୁ ଜବତ କରିଛି। ଭିଜିଲାନ୍ସ ରେଞ୍ଜର ଶ୍ୟାମ ସିଂ, ଭିଜିଲାନ୍ସ ଫରେଷ୍ଟର ଜଗନ୍ନାଥ ପରିଡ଼ା, ନୀଳଗିରି ରେଞ୍ଜର ଦେବେନ୍ଦ୍ରନାଥ ପାତ୍ର, ନୀଳଗିରି ଫରେଷ୍ଟର ଦେବରାଜ ରାଉତ ଏବଂ ଉମାକାନ୍ତ ଜେନା, ସଜନାଗଡ଼ ଫରେଷ୍ଟର ସରୋଜ ପ୍ରଧାନ, ମିତ୍ରପୁର ଫରେଷ୍ଟର ଗଣେଶ ପ୍ରସାଦ ଲେଙ୍କା, ଫରେଷ୍ଟ ଗାର୍ଡ ଦୁଷ୍ମନ୍ତ ଜେନା ଏବଂ ନୀଳଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି OR02V8997 ନମ୍ବର କାଠ ବୁଝାଇ ପିକଅପ୍କୁ ଜବତ କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ କାଠ ବେପାରୀ ଫେରାର ହୋଇଯାଇଥିବା ବେଳେ ଗାଡ଼ିଟିକୁ ଆଣି ନୀଳଗିରି ବନ ବିଭାଗ ଅଫିସରେ ରଖାଯାଇଛି। ପିକଅପ୍ରେ 60 ସିପ୍ ଟୁଣ୍ଡୁରା ଓ ଶିମିଳି କାଠ ଥିବାବେଳେ ତାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ଏ ନେଇ ଏକ ମାମଲା ରୁଜୁ କରାଯାଇଛି।